କନ୍ପାଲି ପଳାର ସସ୍ମିତା କୁଦେଇ ବୋଲି ଜଣେ ମହିଳା ଆସିଛନ୍ତି, ରିପୋର୍ଟ କରୁଛନ୍ତି। ତାଙ୍କର ସୁନା 21 ଗ୍ରାମ ସେ ଦେଇଥିଲେ, ନୂଆ ମାନେ ପୁରୁଣା ସୁନା ଦେଇଥିଲେ, ଆଉ ଧର ନୂଆ ତିଆରି କରିବା ପାଇଁ। ଗୋଟେ ଦୋକାନ ଅଛି ଆଶିଷ ସରାଫର କଲେଜ ଛକ କଲ୍ୟାଣ ମଣ୍ଡପ ପାଖରେ, ସେ ସଦେଇପାଲିର ତାକୁ ଦେଇଥିଲେ। ଏବଂ ଅନ୍ୟ ସେଥିରେ ଲେଖିଛନ୍ତି ଆହୁରି ବି ମହିଳାମାନେ ଅଛନ୍ତି ଯେଉଁମାନେ ଟଙ୍କା ଦେଇଥିଲେ, ସୁନା ଦେଇଥିଲେ ତିଆରି କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତିଆରି କରି ଦେଇନି। ସେ ଦୀର୍ଘ 6 ମାସ ହେଲାଣି ତାକୁ ଠକି ଚାଲିଛି, ଆଜି ଦେବି କାଲି ଦେବି ବୋଲି ଯେଉଁଟା ରିପୋର୍ଟ କରିଛନ୍ତି। ଆଉ ସେମାନେ ଦେଲା ପରେ ଏବେ 1 ମାସ ହେଲା ସେ ଦୋକାନ ବନ୍ଦ ଅଛି, ତ ସେଇଥିପାଇଁ ସେମାନେ ସେ ଠକି ଦେଇଛି ବୋଲି ରିପୋର୍ଟ କରିବାକୁ ଆସିଛନ୍ତି। ସେଥିରେ ଆମର କେସ୍ ନମ୍ବର 102/2022 ରେଜିଷ୍ଟ୍ରେସନ ହେଇଛି, ଏବଂ ଇନ୍ଭେଷ୍ଟିଗେସନ ଏବେ ତଦନ୍ତ କରିବେ, ତଦନ୍ତରେ ଯାହା ଜଣାପଡ଼ିବ ସେଇ ହିସାବରେ କାର୍ଯ୍ୟ। ସେ ତ ଅଭିଯୋଗ କରିଛନ୍ତି, ସେଇଟା ତଦନ୍ତ ଆମର ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ଚାଲିଛି, ସେ ତଦନ୍ତରେ ଜଣାପଡ଼ିବ କ'ଣ ହେଇଛି, ଘଟଣା ଆକ୍ଚୁଆଲି କ'ଣ ଅଛି।